କିମ୍ବଦନ୍ତୀ କହେ କଳାପାହାଡ଼ର ଓଡ଼ିଶା ଆକ୍ରମଣ ସମୟର କଥା। କଳାପାହାଡ଼ ଗୋଟିଏ ପରେ ଗୋଟିଏ ଓଡ଼ିଶାର ମନ୍ଦିରକୁ ଧ୍ୱଂସ କରିଚାଲିଥିଲା। ରାଜି ଯାଆନ୍ତି ମା ମଙ୍ଗଳା, ନିଜ ଇଚ୍ଛାରେ ଆତ୍ମଗୋପନ କରନ୍ତି ମା ମଙ୍ଗଳା। ରାତି ନଦୀର ଜଳରାଶି ଉପରେ ବର୍ଷ ପରେ ବର୍ଷ ଗଡ଼ିଚାଲେ। ପବିତ୍ର ତିଥିରେ ଜଣେ ସାଧବ ବୋଇତ ଏଇଠାରେ ଅଟକି ଯାଏ। ରାତିରେ ବୋଇତରେ ଶୋଇଥିବା ସାଧବତୀ ଦେବୀ ମଙ୍ଗଳା ସାଧବକୁ ସ୍ୱପ୍ନାଦେଶ ଦିଅନ୍ତି। ସକାଳ ହେବା ନିମନ୍ତେ ସାଧବ ଜଣକ ମାଙ୍କୁ ପାଣିରୁ ଉଠାଇ ଆଣି ଏହିଠାରେ ହିଁ ସ୍ଥାପନ କଲେ। ପୁରାଣ କହେ ତ୍ରେତୟାରେ ମା ମଙ୍ଗଳା ଲଙ୍କାର ଅଧିଷ୍ଠାତ୍ରୀ ଦେବୀ। ଲଙ୍କାପତି ରାବଣ ନିତିଦିନ ମାଙ୍କୁ ପୂଜା ଆରାଧନା କରୁଥିଲେ। ଶ୍ରୀରାମ ରାବଣକୁ ବଦ୍ଧ କରି ସୀତାଙ୍କୁ ଉଦ୍ଧାର କରି ଫେରିଲା ବେଳେ ମା ମଙ୍ଗଳାଙ୍କୁ ସାଥିରେ ନେଇ ଆସିଥିଲେ। କାଳକ୍ରମେ ଏହି ମଙ୍ଗଳା ତାଙ୍କ ପାଖରେ ପ୍ରତିଷ୍ଠିତ ହୋଇଛନ୍ତି। ଆହୁରି ବି ପୁରାଣ କହେ ମହିଷାସୁର ବ୍ରହ୍ମାଙ୍କଠାରୁ ବର ଲାଭ କରିଥିଲେ। ଯେଉଁ ନାରୀର ଜାନୁ ଯୌବନ ସେ ଦେଖିବ ସେହି ନାରୀ ହିଁ ତାକୁ ମାରିପାରିବ। ମା ଦୁର୍ଗା ମହିଷାସୁର ସହିତ ଦୀର୍ଘକାଳ ଲଢ଼େଇ କରି କରି ମଧ୍ୟ ତାକୁ ପରାସ୍ତ କରିପାରିଲେନି। ସେହି ସମୟରେ ମା ମଙ୍ଗଳା ମା ଦୁର୍ଗାଙ୍କ ଅନ୍ତଃସ୍ଥଳରୁ ଆବିର୍ଭୂତ ହୋଇ ଦେବୀ ଦୁର୍ଗାଙ୍କୁ ବର ବିଷୟରେ ସୂଚାଇଲେ। ଜଗତର କଲ୍ୟାଣ ସାଧନା ନିମନ୍ତେ ଉଲଗ୍ନ ହୋଇ ମହିଷାସୁରକୁ ମାରିବା ପାଇଁ ପ୍ରାର୍ଥନା କଲେ ମା ଦେବୀ ଦୁର୍ଗା। ମା ମଙ୍ଗଳାଙ୍କ କଥା ଗ୍ରହଣ କରି ତାହା ହିଁ କଲେ। ମହିଷାସୁର ବଦ୍ଧ ହେଲା। ସେହି ମୁହୂର୍ତ୍ତରୁ ଦେବୀ ମା ଦୁର୍ଗା ମା ମଙ୍ଗଳାଙ୍କୁ ମା ସର୍ବମଙ୍ଗଳା ଆଖ୍ୟା ଦେଇ ଜଗତର ଉଦ୍ଧାର ପାଇଁ ସର୍ବମଙ୍ଗଳା ରୂପେ ପୂଜା ପାଇବାକୁ କହିଲେ।